ରକ୍ତ ବଦଳରେ ଟଙ୍କା, ଟଙ୍କା ନଦେଲେ ମିଳିବନି ରକ୍ତ। ଗୋଟିଏ ରକ୍ତ ପ୍ୟାକେଟ ପାଇଁ ଦେବାକୁ ପଡୁଛି 2500 ରୁ 3000 ଟଙ୍କା। ଗୋଟିଏ ପଟେ ରକ୍ତ ପାଇବା ପାଇଁ ବ୍ଲଡ୍ ବ୍ୟାଙ୍କ ଆଗରେ ରୋଗୀଙ୍କ ସମ୍ପର୍କୀୟ ଡହଳ ବିକଳ ହେଉଥିବା ବେଳେ ବ୍ଲଡ୍ ବ୍ୟାଙ୍କ କର୍ମଚାରୀ ଏଥିପାଇଁ କରୁଛନ୍ତି ମୂଲଚାଲ। ସୋମବାର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରେ ଏହି ଜଘନ୍ୟ କାରବାର ସାମ୍ନାକୁ ଆସିଛି। ବ୍ୟାଙ୍କର ଲ୍ୟାବ୍ ଷ୍ଟାଫ୍ କିଶୋର ସ୍ୱାଇଁ ଜଣେ ବ୍ୟକ୍ତିଙ୍କୁ 2 ରକ୍ତ ପ୍ୟାକେଟ ପାଇଁ 5000 ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଗୋଟିଏ ରକ୍ତ ପାଇଁ 3000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଥିଲା, ସିଏ 4 ଦିନ ତାଙ୍କ ସାଙ୍ଗରେ ଲିଙ୍କରେ ଆସିଲେ, ସିଏ ତାଙ୍କୁ 3000 ଟଙ୍କା ନେଇ ଗୋଟେ ବ୍ଲଡ୍ ଦେଲେ। ସେଇଠି ସେ ଭାଇ କହିଲେ ଯେ କାଲି ଗୋଟେ ବ୍ଲଡ୍ ମୁଁ ନେଇଥିଲି, ମୋଠୁ ସେ 3000 ଟଙ୍କା ନେଇଛନ୍ତି। ମୁଁ କହିଲି ସେ ପ୍ରମାଣଟା ଆପଣ ମୋତେ ଦେବେ ନା? ହଁ ଦେବି। ସେଠୁ ମୁଁ ସନ୍ଧ୍ୟା 5 ବେଳେ ସାର୍ଙ୍କୁ ଏଠୁ ଜଣାଇକି ଏଠୁ ଷ୍ଟାଫ୍ ନେଇକିରି ମୁଁ 5000 ଟଙ୍କା ଦେଇକିରି ତାଙ୍କଠୁ ଟୋକନ୍ ଆଣିଲି। ସେ ଯେଉଁ ଟୋକନ୍ ମୋତେ ଦେଲେ ତା'ଦେହରେ ଲେଖା ହେଇଥିଲା ଜେ ବି, ତା ଫୁଲ୍ ଫର୍ମ ତ ମୁଁ କହିପାରିବି ନାହିଁ, ଜେ ବି ଲେଖା ହେଇଥିଲା। ଆମର ବ୍ଲଡ୍ ରେଟ୍ ହେଉଛି 410 ଟଙ୍କା, ପ୍ରାଇଭେଟ୍କି ଯିବା ପାଇଁ 410 ଟଙ୍କା, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ମାଗଣା। ଭାଇମାନେ ଆ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଟିକେ ଖୁସି ହେବି। ରକ୍ତ ମିଳିବା ତ ସାର୍ ଏଠି ବହୁତ ବହୁତ କଷ୍ଟ ହେଉଛି, ଏଠି ଏଠି ଲାଇନ୍ ଦେଇକି ରକ୍ତ ଆଣିବା ପରେ ତାପରେ ପୁଣି ଯେଉଁ ପଇସା ପତ୍ର ଇଏ କରୁଛନ୍ତି ସେମାନେ ଚାର୍ଜ କରିବାକୁ ମାନେ ପଛରେ କହୁଛନ୍ତି କି କାହାକୁ କିଛି ଜଣାଇବନି, ଆମକୁ ପଇସା ଦିଅ, ଆମେ ଜଲ୍ଦି କରାଇଦେବୁ, ଇଏ କରିଦେବୁ, ସେଇଟା ଏଇ ଜିନିଷଟାକୁ ଧରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆପଣମାନେ ପଇସା ଦେଖିନେ କିଛି ଆଡ୍ରେସ୍ଟ କ'ଣ ମିଳୁଛି ମୁଁ ଜାଣିନି, ସେ କରିଦେଇଛି। ଗିରଫ ଲ୍ୟାବ୍ ଷ୍ଟାଫ୍ କିଶୋର ଆଜିକୁ 14 ହେବ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ କାମ କରିଆସୁଛି। କିଶୋର ରକ୍ତ ଦେବା ପାଇଁ ଟଙ୍କା ନେଲା ପରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଗୋଟେ ବ୍ଲଡ୍ ୟୁନିଟ୍ ପାଇଁ ଗୋଟିଏ ଟୋକନ୍ ଦେଉଛି, ଯେଉଁ ଟୋକେନ୍ ଉପରେ ଜେ ବି ଲେଖା ଅଛି। ତେଣୁ ସନ୍ଦେହ ଜୀବନ ବିନ୍ଦୁ ଟୋକେନ୍କୁ ନେଇ ଏହି କାରବାର କରାଯାଇଛି। ଭିଜିଲାନ୍ସ ଏ ସମସ୍ତ ଦିଗରୁ ତଦନ୍ତ କରୁଛି। ଆଜି 2 ଟିମ୍ ବ୍ୟାଙ୍କ ଯାଇ କିଶୋରର ସମସ୍ତ ତଥ୍ୟ ହାସଲ କରିଛନ୍ତି। ସେପଟେ ଉଭୟ ବ୍ଲଡ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଜୀବନ ବିନ୍ଦୁ ସଂଯୋଜକ ଏହାକୁ ନିନ୍ଦା କରିବା ସହିତ କଡ଼ା ପଦକ୍ଷେପ ଓ ଏହା ପଛରେ ଥିବା ଅଧିକାରୀ କର୍ମଚାରୀଙ୍କୁ ସାମ୍ନାକୁ ଆଣିବା ପାଇଁ ଦାବି କରିଛନ୍ତି। ଉମାକାନ୍ତ ଖୁଣ୍ଟିଆ ଜଣେ ଲୋକ ଅଛନ୍ତି, ତାଙ୍କର ଜଣେ ରିଲେସନ୍ ସେ କେଉଁଝରର, ତାଙ୍କ ଜଣେ ରିଲେସନ୍ ଜଣେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ, ତାଙ୍କର ରକ୍ତ ଦରକାର ପଡ଼ିଲା। ସେ ଆଗରୁ ବି ତାଙ୍କ ଲାଞ୍ଚ ଦେଇକି ପଇସା ନେଇଥିଲେ, କାଲି ତାଙ୍କୁ ଗୋଟେ 2 ବୋତଲ ଦେବା ପାଇଁ 5000 ଟଙ୍କା ମାଗିଲେ। ସେ ବହୁତ କଷ୍ଟ ଯୋଗାଡ଼ କରିପାରିଲାନି, କାନ୍ଦୁଲି ବାନ୍ଦୁଲ ହେଇକି ଆମ ତ ଅଫିସରେ ଆସି ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ତା ଷ୍ଟେପ୍ ନେଲୁ, 5000 ଟଙ୍କା ଦେଇକି ସେ କିଶୋର ଚନ୍ଦ୍ର ସ୍ୱାଇଁକି ଆମେ ଆରେଷ୍ଟ କରିଛୁ, ଆଜି ଫରାଡ଼ ହେବ। ନାଇଁ ନାଇଁ, ଏଇଟା ତ ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା, ଲଜ୍ଜାଜନକ କଥା ବି। 5000 ଟଙ୍କା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ 100% କେମିତି ବ୍ଲଡ୍ ପେସେଣ୍ଟକୁ ବ୍ଲଡ୍ ଦେବା ପ୍ରୋଭାଇଡ଼ କରିବୁ ୱିଦାଉଟ୍ ଏକ୍ସଚେଞ୍ଜ, କିନ୍ତୁ ଏଇଟା ନେବାଟା ଆମ ପାଖରେ ବହୁତ ମାନେ ଦୁଃଖର କଥା, ଆଉ ଏଇଟା ବନ୍ଦ ବି ହେବା ଦରକାର, ଦୋଷୀ ଯେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଶୁଣ, ଯେଉଁଠି ଲକ୍ଷାଧିକ ରକ୍ତ କଲେକ୍ସନ୍ ହେଉଛି ସେଠି ଆମେ କ'ଣ କୁପନ୍ କଥା ଉଠାଇବୁ? ଆମେ ଲକ୍ଷ ଲକ୍ଷ ୟୁନିଟ୍ ଦେଉଛୁ, ପ୍ରତି ବର୍ଷ ଲକ୍ଷ କଟକ କଟକ ଜିଲ୍ଲା ସବୁ ମାସରେ ସର୍ବାଧିକ ଦେଉଛି। ଏଇ ଜିନିଷ ଆସୁଛି, ନିଶ୍ଚିନ୍ତ ମୁଁ ଏହାକୁ ଘୋର ନିନ୍ଦା କରୁଛି, ଏବଂ ଆଇନ ଅନୁସାରେ ଯାହା ଦଣ୍ଡ ଦିଆଯିବ ସେ ଲୋକକୁ ମୁଁ ତାଙ୍କୁ ସ୍ୱାଗତ କରିବି। ସେଣ୍ଟ୍ରାଲ ରେଡ୍କ୍ରସ୍ ଡାଇରେକ୍ଟରକୁ ତା'ର ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟିଏ ପଟେ ରକ୍ତ ଅଭାବରୁ କାହାର ଜୀବନ ନଯାଉ ବୋଲି ସହୃଦୟ ବ୍ୟକ୍ତି ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ହେଲେ ଏହି ରକ୍ତକୁ ନେଇ ରକ୍ତ ଭଣ୍ଡାର କର୍ମଚାରୀ ହଜାର ହଜାର ଟଙ୍କାରେ ବିକ୍ରି କରୁଥିବା କଥା ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।